Hello friends, welcome back to my YouTube channel। ଆଜି ମୁଁ ଯାଉଛି ଚାଉମିନ ବନେଇବାକୁ। ତ ଫାଷ୍ଟ କ'ଣ କରିବା ନା, କଡ଼େଇରେ ପାଣି ଦେଇ ପାଣିକୁ ଟିକେ ଗରମ ହେବା ପାଇଁ ରଖିବା। ସେଥିରେ ଗରମ ହେଇଗଲା ପରେ ପାଣିରେ ଟିକେ ରିଫାଇନ୍ ତେଲ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା, because refine ତେଲ ଆଉ ଲୁଣ ପକାଇଲେ ଚାଉମିନଟା ତା ଦେହକୁ ଲାଗିବନି, ସେ ଛଡ଼ା ଛଡ଼ା ହେଇକି ସିଝିବ। ତାପରେ ଚାଉମିନଟା ସିଝିଗଲା ପରେ, 80%, 70% ସିଝିଗଲା ପରେ ତାକୁ କାଢ଼ି ଆଣିବା। ତା ଭିତରେ ସୋୟାବିନ୍ ବି ବତୁରାଇ ଦେଇଥିବା। ତାପରେ ଆମେ କ'ଣ କରିବା ନା, ଏମିତି କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ବି ଆପଣଙ୍କ ପାଖରେ ଯାହା ବି ଗାଜର, ଆପଣଙ୍କ ଫେଭରେଟ୍ ଯାହା ବି ଭେଜିଟେବଲ୍ସ ଅଛି, ତାକୁ ଏମିତି ସରୁ ସରୁକି କାଟି ନେବେ। ତାପରେ କ'ଣ କରିବେ ନା, କଡ଼େଇରେ ତେଲ ଗରମ କଲା ପରେ ତା ଦେହରେ ଟିକେ ଜିରା ପକାଇ ରସୁଣକୁ ଗୁଣ୍ଡ ଗୁଣ୍ଡକି କାଟିକି ପକାଇଦେବେ। ଦେନ୍ ପିଆଜ ଟିକେ ପକାଇଦେବେ। ତାପରେ ତାକୁ ଗୋଳେଇବେ। ସବୁକୁ ମନେ ରଖିବେ, ଜଷ୍ଟ ଟିକେ ଟିକେ ହିଁ ଭାଜିବେ, ବେଶୀ ଭାଜିବେନି, କାହିଁକିନା ଚାଇନିଜ୍ ଖାଇବା ଗୁଡ଼ାକ ଟିକେ କ୍ରିସ୍ପି କ୍ରିସ୍ପି ରହିଲେ ଭେଜିଟେବଲ୍ ଗୁଡ଼ାକ ଟେଷ୍ଟି ଲାଗେ। ତ ତା ଦେହରେ ଏବେ କ'ଣ କରିବେ ନା, ସୋୟାବିନ୍କୁ ଯେଉଁ ରଖିଥିଲେ, ଫୁଲିଥିଲା, ତାକୁ ପକାଇଦେବେ। ଦେନ୍ ଆପଣଙ୍କର ଯେଉଁ ଫେଭରେଟ୍ ପରିବା ସବୁ ପକାଇଥିଲେ, କାଟିଥିଲେ, ତାକୁ ପକାଇଦେବେ। ଦେନ୍ ସବୁକୁ ଗୋଳେଇବେ। ତାପରେ କ'ଣ କରିବେ ନା, ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ କରି ପାଉଡ଼ର ଟିକେ ପକାଇଦେବେ। ଦେନ୍ କ'ଣ କରିବେ ନା, ମ୍ୟାଗି ମସଲା ଟିକେ ପକାଇଦେବେ। ତାକୁ ଭଲକି ଗୋଳେଇ ଦେବେ। ତାପରେ ଜଷ୍ଟ ଅଳ୍ପ ପାଣି ଦେଇକି ପାଣିକୁ ତାକୁ ଟିକେ ଆଉ ଟିକେ ଗୋଳେଇ ସେ ଟିକେ ଫୁଟିଗଲା ପରେ ତା ଦେହରେ ସିଝା ହେଇଥିବା ଚାଉମିନକି ପକାଇ ଦେଇକିରି ଭଲସେ, ମୁଁ ଯେହେତୁ ଗୋଟେ ହାତରେ ମୁଁ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ ମୁଁ ରୋଷେଇ କରୁଛି, ତ ମୁଁ ସେଇଟା ଗୋଳେଇବାଟା ଆପଣଙ୍କ ସହିତ ଭଲସେ ସେୟାର କରିପାରିଲିନି। ତ ଆପଣ କ'ଣ କରିବେ ନା, ଦୁଇଟି ଖଡ଼ିକା ଧରିକି ଦୁଇଟି ଖଡ଼ିକାରେ ଦୁଇ ହାତରେ ତାକୁ ଭଲସେ ଗୋଳେଇବେ, ଯେମିତିକି ଇଜି ହେବ ଆମକୁ ଚାଉମିନଟାକୁ ଭେଜିଟେବଲ୍ ସହିତ ମିକ୍ସ ହେବା ପାଇଁକି। ଦେନ୍ ତାକୁ ଗୋଳେଇ ସାରିଲା ପରେ କାଢ଼ି ଆଣିକିରି ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସିମ୍ପୁଲ୍। ଆଉ ମୁଁ ତ ସବୁବେଳେ ସିମ୍ପୁଲ୍ ଖାଇବା ହିଁ ବନାଏ, ମାନେ ଯେମିତିକି ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ହିଁ ବନିଯିବ, ସେମିତି ସିମ୍ପୁଲ୍ ସିମ୍ପୁଲ୍ ଖାଇବା ହିଁ ବନାଏ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିହାତି ଭାବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତିକି ଆପଣଙ୍କ ପାଇଁକି ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। Thank you so much, thank you so much all of you.